ଆଉ ପୃଥିବୀ ପୃଷ୍ଠରେ ନୁହେଁ, ଏଣିକି ମହାକାଶରେ ହେବ ଫିଲ୍ମ ସୁଟିଂ। କିଏ ପ୍ରଥମେ ମହାକାଶରେ ଫିଲ୍ମ ସୁଟିଂ କରିବ ସେଥିପାଇଁ ପ୍ରତିଯୋଗିତା। ଆମେରିକା ପ୍ରସ୍ତୁତ ହେବା ବେଳକୁ ବାଜି ମାରିନେବାକୁ ବସିଛି ରୁଷିଆ। ଏବେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି ଭିନ୍ନ ପ୍ରକାରର ସ୍ପେସ୍ ୱାର। ରୁଷିଆକୁ ପଛରେ ପକାଇ ପ୍ରଥମେ ଚନ୍ଦ୍ର ପୃଷ୍ଠରେ ପାଦ ଦେଇଥିଲା ଆମେରିକା, ଏବେ ରୁଷିଆ ନେବାକୁ ଚାହୁଁଛି ତାର ପ୍ରତିଶୋଧ। ମହାକାଶରେ ପ୍ରଥମେ କିଏ ସିନେମା ସୁଟିଂ କରିବ ତାକୁ ନେଇ ପ୍ରତିଯୋଗିତା। ପ୍ରତିଯୋଗିତା ଆରମ୍ଭ ହୋଇଛି ବୈଷୟିକ ବିଦ୍ୟାରେ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଓ ରୁଷିଆ ମଧ୍ୟରେ। ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ଲୋକେସନରେ ସୁଟିଂ ହୋଇଆସୁଛି ବିଭିନ୍ନ ଭାଷାର ସିନେମା। ସିନେମା ତିଆରିରେ ସବୁଠୁ ଆଗରେ ରହିଛି ଆମେରିକାର ହଲିଉଡ୍। ବିଭିନ୍ନ ବିଷୟରେ ଏପରିକି ସ୍ପେସ୍ ବା ମହାକାଶ ସମ୍ପର୍କିତ ବିଷୟବସ୍ତୁକୁ ନେଇ ମଧ୍ୟ ଅନେକ ଦେଶରେ ଅନେକ ସିନେମା ସୁଟିଂ ହୋଇ ଲୋକପ୍ରିୟତା ହାସଲ କରିଛି। ମାତ୍ର ସେସବୁ କମ୍ପ୍ୟୁଟର ସ୍ପେଶାଲ ଇଫେକ୍ଟସର କମାଲ, ଯେଉଁଠି କୃତ୍ରିମ ଭାବରେ ମହାକାଶର ପରିବେଶ ସୃଷ୍ଟି କରାଯାଏ। ତେବେ 2020ରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ତରଫରୁ ଘୋଷଣା କରାଯାଇଥିଲା ଯେ ନାସା ହଲିଉଡ୍ ଅଭିନେତା ଟମ୍ କ୍ରୁଜ୍ଙ୍କ ସହିତ ମିଶି ପ୍ରଥମେ ମହାକାଶରେ ଏକ ସିନେମାର ସୁଟିଂ କରିବାକୁ ଯୋଜନା କରିଛି। ମହାକାଶରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ହେବ ସିନେମାର ସୁଟିଂ। ସେହି ଅନୁସାରେ ଆଗେଇ ଚାଲିଥିଲା ଯୋଜନା। ଏଥିରେ ଘରୋଇ କମ୍ପାନୀ ଏଲନ୍ ମସ୍କ ସ୍ପେସ୍ ଏକ୍ସର ମଧ୍ୟ ସହଯୋଗ ନିଆଯାଇଥାନ୍ତା। ଡଗ୍ ଲିମାନ୍ ହୋଇଥାନ୍ତେ ନିର୍ଦ୍ଦେଶକ। ମାତ୍ର ନାସା ଓ ହଲିଉଡ୍ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏବେ ରେକର୍ଡ କରିବା ପାଇଁ ଆଗେଇ ଆସିଛି ରୁଷିଆର ସିନେମା ଇଣ୍ଡଷ୍ଟ୍ରି। ସୂଚନା ଅନୁସାରେ ରୁଷିଆର ଜଣାଶୁଣା ଅଭିନେତ୍ରୀ ୟୁଲିଆ ପେରେସିଲ୍ ନିର୍ଦ୍ଦେଶକ କ୍ଲିମ୍ ସିପୋକ୍ଙ୍କ ସହିତ ମିଶି ଖୁବ୍ ଶୀଘ୍ର ମହାକାଶରେ ଏକ ସିନେମାର ସୁଟିଂ ପାଇଁ ଯୋଜନା କରୁଛନ୍ତି। ଆମେରିକା ଆରମ୍ଭ କରିବା ପୂର୍ବରୁ ଏହା କାର୍ଯ୍ୟକାରୀ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ସିନେମାର କାଷ୍ଟ କ୍ରିୟୁ ସବୁ ଚୂଡ଼ାନ୍ତ ସରିଛି। ଯୋଜନା ଅନୁସାରେ କାଜାଗସ୍ଥାନର ବୈକାନୁର ମହାକାଶ ଉତ୍କ୍ଷେପଣ କେନ୍ଦ୍ରରୁ ସିନେମାର ସମସ୍ତ କ୍ରିୟୁ ମହାକାଶକୁ ଯାତ୍ରା କରିବେ। ଖାସ୍ ସେଥିପାଇଁ ଅଭିନେତ୍ରୀ ୟୁଲିଆ ମଧ୍ୟ ୟୁରି ଗାଗାରିନ୍ ମହାକାଶ ତାଲିମ କେନ୍ଦ୍ରରେ ତାଲିମ ନେବା ଆରମ୍ଭ କରିସାରିଲେଣି। ପରେ ଅନ୍ୟମାନଙ୍କୁ ମଧ୍ୟ ତାଲିମ ଦିଆଯିବ। ଆସନ୍ତା ଅକ୍ଟୋବର ମାସରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ହେବ ସିନେମାର ସୁଟିଂ। ସିନେମାର ନାଁ ରଖାଯାଇଛି ଦି କଲ୍। ପୂର୍ବରୁ ଆମେରିକା ଏବଂ ରୁଷିଆ ମଧ୍ୟରେ କିଏ ଆଗ ମହାକାଶକୁ ଯାତ୍ରା କରିବ ତାକୁ ନେଇ ଲାଗିଥିଲା ପ୍ରତିଯୋଗିତା। ଆମେରିକାକୁ ପଛରେ ପକାଇ ରୁଷିଆ ପ୍ରଥମେ ମହାକାଶକୁ ମଣିଷ ପଠାଇଥିଲା। ତାପରେ ରୁଷିଆକୁ ପଛରେ ପକାଇ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇଥିଲା ଆମେରିକା। ଏବେ ମହାକାଶରେ ସିନେମା ସୁଟିଂ ପାଇଁ ଦୁଇ ଦେଶ ମଧ୍ୟରେ ଯେପରି ପ୍ରତିଯୋଗିତା ଆରମ୍ଭ ହୋଇଛି, ତାଦ୍ୱାରା ଆଗକୁ ଦର୍ଶକମାନେ ସିନେମା ଦେଖାର ନୂଆ ଅନୁଭୂତି ପାଇବା ସହିତ ସିନେମା ନିର୍ମାଣରେ ମଧ୍ୟ ଭବିଷ୍ୟତରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।